ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ। ବହୁ ପାଇଖାନା ଆପଣ କରିଛନ୍ତି, ସେଠି ପାଣିର ବ୍ୟବସ୍ଥା କରିଛନ୍ତି କି? ଏକ ନମ୍ବର ଦୁଇ, ଯେତେବେଳେ ସ୍କୁଲରେ ପିଅନ ନାହିଁ, ଯଦି 10 ଜଣ ଝିଅ ପରିସ୍ରା କରିକି ଆସିଲେ ପରବର୍ତ୍ତୀ ଅବସ୍ଥାରେ ଆଉ କେହି ସେହି ପାଇଖାନାକୁ ବ୍ୟବହାର କରିବାକୁ ଯାଉନଥିବା ଆପଣଙ୍କ ପାଖରେ ଖବର ଅଛି କି? ଯଦି ଅଛି ତାହେଲେ ଏହାର ନିରାକରଣ କରିବା ପାଇଁ ଖାଲି କରିଦେଲେ ହବନି, ପିଲାଟି ଜନ୍ମ କରି ବାଞ୍ଝ ଦୋଷରୁ କଟିଗଲେ ହବନି, ପିଲାକୁ ମଣିଷ କରିବା ଦରକାର। ତେଣୁ ମୁଁ ନିବେଦନ କରିବାକୁ ଚାହେଁ ଗଣଶିକ୍ଷା ମନ୍ତ୍ରୀ, ଗୋଟିଏ ଗୋଟିଏ ସ୍ୱିପର ନିଯୁକ୍ତି କରିବାର ବ୍ୟବସ୍ଥା କରିବେ କି? ମାନ୍ୟମନ୍ତ୍ରୀ। ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ପିପିଲି ଯେଉଁ କଥା କହିଛନ୍ତି, ତ ସ୍ୱିପର କଥା ତ ସରକାର ଏପର୍ଯ୍ୟନ୍ତ ବିଭାଗ ବିଚାର କରିନି, କିନ୍ତୁ ପ୍ରତି ସ୍କୁଲରେ ପାଣିର ବ୍ୟବସ୍ଥା ଅଛି, ଟ୍ୟୁବୱେଲ କହୁଛି ନା, ପାଣିର ବ୍ୟବସ୍ଥା ଅଛି ପ୍ରତି ସ୍କୁଲରେ, ପ୍ରାଙ୍ଗଣରେ ପାଣିର ନିଶ୍ଚିତ ଭାବରେ ବ୍ୟବସ୍ଥା ଅଛି। ହୁଏତ ଆମର ଯେଉଁ ଓଭରହେଡ୍ ଟ୍ୟାଙ୍କର ବ୍ୟବସ୍ଥା ନଥାଇପାରେ, କିନ୍ତୁ ପାଣିର ବ୍ୟବସ୍ଥା ଅଛି, ଅର୍ଥ ଟ୍ୟୁବୱେଲଟିଏ ଅଛି, ଆମେ ନେଇକିରି ମଧ୍ୟ କରିପାରିବା। ବାକି ସାର୍ ସମସ୍ତଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ, ସାର୍ ଗୋଟେ ଗୋଟେ ଚାଲିଛି, କିଏ ସାର୍ ସଫା କରିବ?